ବିଦ୍ୟାଳୟରେ ଜାତୀୟ ମାନବ ଅଧିକାର କମିଶନର ତିନି ଜଣିଆ ଟିମ୍। 11 ମାସ ପୂର୍ବରୁ ହୋଇଥିବା ଘଟଣାରେ ପଶିଲା ମାନବ ଅଧିକାର କମିଶନ। ଘଟଣାର ତଦନ୍ତ ପାଇଁ ବିଦ୍ୟାଳୟରେ ପହଞ୍ଚିଲେ ଜାତୀୟ ମାନବ ଅଧିକାର କମିଶନର ତିନି ଜଣିଆ ଟିମ୍। ଆରମ୍ଭ ହେଲା ଖୋଳତାଡ଼। ଉଦଳା ଶାଳଖୁଣ୍ଟା ପିଏମ୍ସି ଆଶ୍ରମ ବିଦ୍ୟାଳୟରେ ଗତ 2025 ଏପ୍ରିଲ 13 ତାରିଖରେ ବିଦ୍ୟାଳୟ ହଷ୍ଟେଲରେ ଥିବା ଦ୍ୱିତୀୟ ଶ୍ରେଣୀ ଛାତ୍ରୀ କାନ୍ଦରୀ ମଢ଼େଇଙ୍କର ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଥିଲା, ଯାହାକି ମାତ୍ର 3 ଫୁଟ ଉଚ୍ଚରେ ଥିବା ଏକ ବାଉଁଶରେ ଶୁଖିଥିବା ଏପ୍ରନରେ ଗୁଡ଼େଇ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ବିଦ୍ୟାଳୟ ପକ୍ଷରୁ କୁହାଯାଇଥିଲା। ହେଲେ ଉକ୍ତ ଘଟଣାରେ ପୋଲିସ ତଦନ୍ତ କରିଥିବା ବେଳେ ଜାତୀୟ ମାନବ ଅଧିକାର କମିଶନର ତିନି ଜଣିଆ ଟିମ୍ ଆଜି ବିଦ୍ୟାଳୟରେ ପହଞ୍ଚି ଘଟଣାର ଖୋଳତାଡ଼ କରିଛନ୍ତି। ବିଦ୍ୟାଳୟରେ ଘଟଣା ଦିନ ଉପସ୍ଥିତ ଥିବା ସମସ୍ତ କର୍ମଚାରୀଙ୍କୁ ପଚରାଉଚରା ସହିତ ଘଟଣାସ୍ଥଳ ମଧ୍ୟ ବୁଲି ଦେଖିଛନ୍ତି। ତା ସହିତ ପୁରା ଘଟଣାର ତଦନ୍ତ କରିଛନ୍ତି। ଏହି ତଦନ୍ତ ପ୍ରକ୍ରିୟା ଆହୁରି 2 ଦିନ ଚାଲିବ ବୋଲି ଜଣାଯାଇଛି। ଉଦଳାରୁ ମୁନା ସିଂଙ୍କ ରିପୋର୍ଟ, ଭଞ୍ଜଦୂତ ଖବର।